ଓହୋ, କି ଖରା ରେ। ଆବ ଓଃ। କୁନି, ଏ କୁନି। ହଁ ହଁ। ପାଣି ଗ୍ଲାସ ଆଣିଲ। ନଉଛି ନଉଛି, ହେଇଟି ନିଅ। ହେଇଟି ଶୁଣୁଛ? ହଁ, କ'ଣ କହୁଛ? ଖାଲି ହାତରେ ଆସିଲ ଯେ, ବିଲରୁ ଦୁଇଟା ବାଇଗଣ ଆଣିଲନି। ଘରେ କିଛି ସଉଦା ନାହିଁ, ବିକିକି ବାଇଗଣ ସଉଦା ଟିକେ ଆଣିବ। ବାଇଗଣ ଆଣିଥାନ୍ତି, ବିଲରେ ଆଉ ବାଇଗଣ ଗଛ କିଛି ନାହିଁ। ହଁ, ସବୁ ବାଇଗଣ ଗଛ ମୁଁ ଓପାଡ଼ି ଦେଇଛି। ହଁ, ବିଲରେ କିଛି ବାଇଗଣ ଗଛ ଆଉ ନାହିଁ? ହେଲେ ତମେ ଏମିତି କାହିଁକି କଲ? ଯେମିତି ଟିକି ପିଲାଟେ କଥା କହିପାରେନି, ସେ ତା ମା ଜାଣିପାରେ ତାକୁ ଭୋକ ହେଉଛି ନା ତାକୁ ଶୋଷ ହେଉଛି ନା ତା ଦେହ ଖରାପ ଅଛି, ସେମିତି ଚାଷୀଟେ ବି ଜାଣିପାରେ ତା ଗଛ ତାକୁ ସାର ମାଗୁଛି ନା ଖତ ମାଗୁଛି ନା ଔଷଧ ମାଗୁଛି। ଜାଣିଛୁ, ବାଇଗଣ କିଲୋ ମାତ୍ର 2 ଟଙ୍କା। କେଉଁଠୁ ଗଛକୁ ସାର ଖତ ଦେବି? ଗଛ ଝାଉଁଳି ପଡ଼ିଛି, ତା ମୁହଁକୁ ମୁଁ ଦେଖିପାରୁନି ଲୋ। ଆରେ ମୁଁ କିଷାନ ହେଇ ଦେଶର ସେବା କରୁଛି। ଭାବିଥିଲି ପୁଅକୁ ଯବାନ କରିବି ଆଉ ସିଏ ବି ଦେଶର ସେବା କରିବ। ହେଲେ ପୁଅକୁ ମୁଁ କୃଷିଯୁକ୍ତ ଖାଦ୍ୟ ଦେଇପାରୁନି, ଆଉ ପୁଅ କୁଆଡ଼ୁ ଯବାନ ହେବ? ତ କହ, ଚାଷ କରି କି ଲାଭ? ହଁ? ହେଲେ ଆମେ ଏବେ ଚଳିବା କେମିତି? ବ୍ୟସ୍ତ ହ ନା, ମୁଁ ଆର ସେ ରଘୁ ସାଙ୍ଗେ କଥା ହେଇଛି। କାଲିଠୁ ତା ସାଙ୍ଗରେ ମୁଲୁକୁ ଯିବି ଆଉ ଦିନକୁ 300 ଟଙ୍କା ମଜୁରୀ ଆଣିବି, ଆଉ ଆମର କିଛି ଅସୁବିଧା ହେବ ହେଲା। ଆଜି ଚଷା ପୁଅଟେ ମରି ମରି ବଞ୍ଚୁଛି। ଏ ହରିଆ ଭାଇ ଦେଖିବ ଆଉ ଆପଣମାନେ ବି ଦେଖିବେ, ଯେଉଁଦିନ ଚାଷୀ ମରିଯିବ ବଞ୍ଚିବ କିଏ?